ପାଣିପାଗ ନେଇ ଆସୁଛି ବର୍ତ୍ତମାନର ବଡ଼ ଅପଡେଟ୍। ବଙ୍ଗୋପସାଗରରେ ଘୂର୍ଣ୍ଣି ବଳୟ, ଦୁଇ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ଏହି ସବୁ ଜିଲ୍ଲାକୁ ରହିଛି ୱାର୍ଣ୍ଣିଂ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ରହିଛି ଏବଂ ବର୍ଷାର ସମ୍ପୂର୍ଣ୍ଣ ଅପଡେଟ୍। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣି ବଳୟ ସୃଷ୍ଟି ହୋଇଛି, ଏହା ଉତ୍ତର ଓଡ଼ିଶା ଉତ୍ତର ବଙ୍ଗୋପସାଗରରେ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଗାମୀ ଦୁଇ ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିବ, ଏପରିକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ସେ କହିଛନ୍ତି ଦୁଇ ତିନି ଦିନ ଧରି ଅତି ପ୍ରବଳ ବର୍ଷା ଲାଗି ରହିବ। ତେବେ ବନ୍ୟା ସମ୍ପର୍କରେ ଶ୍ରୀ ମହାପାତ୍ର କହିଥିଲେ ଯେ ଏହା ବହୁ ଫ୍ୟାକ୍ଟର ଉପରେ ନିର୍ଭର କରିଥାଏ, କିନ୍ତୁ ଏକଥା ସତ ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ଦୁଇ ଦିନ ଧରି 20 ସେଣ୍ଟିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହିଛି। ସେ କହିଛନ୍ତି ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଧୀରେ ଧୀରେ ପଶ୍ଚିମ ଉତ୍ତର ଦିଗରେ ଗତି କରିବ। ଛତିଶଗଡ଼, ପୂର୍ବ ମଧ୍ୟପ୍ରଦେଶ ଓ ଝାଡ଼ଖଣ୍ଡରେ ଏହା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବ। ଅନ୍ୟ ପକ୍ଷରେ ଝାଡ଼ଖଣ୍ଡ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଉପରେ ରହିଥିବା ଘୂର୍ଣ୍ଣିବଳୟ ସହ ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। କେଉଁଠି ଝିପିଝିପି ବର୍ଷା ହେଉଛି ତ ଆଉ କେଉଁଠି ମୂଷଳ ଧାରାରେ ବର୍ଷା ହେଉଛି। ତୁହାକୁ ତୁହା ବର୍ଷା ହେବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନୁଗୁଳ, ବୌଦ୍ଧ, ନୟାଗଡ଼, ଢେଙ୍କାନାଳ ଓ କଟକ ଜିଲ୍ଲାର କେତେକ ଅଞ୍ଚଳରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର କେତେକ ଅଞ୍ଚଳରେ 7ରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟାରେ ମୟୂରଭଞ୍ଜର ସଦର ମହାକୁମା ବାରିପଦାରେ 156.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଘଟି ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାର ମଧ୍ୟ ସୂଚନା ଲାଗି ରହିଛି। ବର୍ତ୍ତମାନ ସମୟରେ ବର୍ଷାକୁ ନେଇ ବଡ଼ ଅପଡେଟ୍ ଆସୁଛି। ସେପଟେ ହୀରାକୁଦରେ 14ଟି ଗେଟ୍ ଦେଇ ବର୍ତ୍ତମାନ ବର୍ଷା ଜଳ ନିଷ୍କାସନ ହେଉଛି। ଜଳଭଣ୍ଡାର ବାମପଟରୁ 8ଟି ଏବଂ ଡାହାଣ ପଟରୁ 4ଟି ଗେଟ୍ ଦେଇ ଜଳ ନିଷ୍କାସନ ରହିଥିବାର ଜଣାପଡ଼ିଛି। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ବନ୍ୟାର ସ୍ଥିତି ଉପୁଜି ନାହିଁ, କିନ୍ତୁ ଆଗାମୀ ଦିନରେ ଯେଉଁ ତଳିଆ ଅଞ୍ଚଳ ରହିଛନ୍ତି ସେଥିପାଇଁ କ'ଣ ପଦକ୍ଷେପ ସବୁ ନିଆଯାଇଛି ନିଶ୍ଚିନ୍ତ ଭାବରେ ଏହା ଦେଖିବାକୁ ରହିଲା ବାକି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ସେକ୍ସନରେ ଯେମିତି ଜଣାନ୍ତୁ। ଆଗାମୀ ଦିନରେ ପାଣିପାଗକୁ ନେଇ ଅପଡେଟ୍ ଜଣାଇବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।